ଆଜି ଯଦି ମୁଁ ବଞ୍ଚିଛି, କେବଳ ମୋ ଫ୍ୟାମିଲି, ମୋ ବାପା ମା, ମୋ ଭାଇ ଭଉଣୀ, ମୋର କିଛିଟା ଭଲ ଫ୍ରେଣ୍ଡସ୍ ମାନଙ୍କ ପାଇଁ। ନହେଲେ ଯେଉଁ ତୁଷାଙ୍କର ଡେଥ୍ ହେଲା ନା, ଠିକ୍ ମୁଁ ମରିଥିଲେ ହୁଏତ ଦେଢ଼ ବର୍ଷ ହେଇସାରନ୍ତାଣି। ଯେତେବେଳେ ଗୋଟେ ଝିଅଟି ପେନ୍ ପାଉଛି, କଷ୍ଟ ପାଉଛି, ସେ କହୁଛି ଯେ ମୋତେ ମୋ ସାଥିରେ ଏଇଆ ଏଇଆ ପ୍ରୋବ୍ଲେମ୍ ହେଉଛି, ବାପା ମା କ'ଣ କରୁଛନ୍ତି, କିଛିଟା ଫ୍ୟାମିଲି ବୁଝାଉଛନ୍ତି, ତୁ ଆଡ଼ଜଷ୍ଟ କରିକି ରହ, ସବୁ ଠିକ୍ ହେଇଯିବ। ତାପରେ କ'ଣ ହେଉଛି? ଝିଅର ଡେଡ଼୍ ବଡି ଆସୁଛି। କାଇଁ, ଯେତେବେଳେ କହୁଛି ଝିଅଟି ଯେ ମୁଁ ମାଡ଼ ଖାଉଛି, ମୁଁ ମରୁଛି, ମୋତେ ଏଠୁ ବଞ୍ଚାଅ, ମୋତେ ମାନେ ମାରିଦେବେ, ମୋତେ ମାନେ ଟର୍ଚର କରୁଛନ୍ତି, ସେତେବେଳେ ଝିଅଟିକୁ ପାଖକୁ କ'ଣ ପାଇଁ ଆଣୁନ? ତାପରେ ଡେଥ୍ ହେଇଗଲା ପରେ ତମେ ମାନେ ତା ପାଇଁ ଫାଇଟ୍ କରୁଛ, ତା ପାଇଁ କ୍ୟାଣ୍ଡେଲ୍ ଧରିକି ରୋଡ଼କୁ ଆସୁଛ, ତା ପାଇଁ ଷ୍ଟ୍ରଗଲ୍ କରୁଛ। ଆରେ, ଯେତେବେଳେ ଝିଅଟି କହୁଛି ମୋ ସାଥିରେ ଏତେ ପ୍ରୋବ୍ଲେମ୍ ହେଉଛି, ଦେନ୍ କ'ଣ ପାଇଁ ତାକୁ ପାଖକୁ ଆଣୁନ? ସିରିୟସଲି, ମୋ ବାପା ମା, ମୋ ମା ପ୍ରଥମେ ବୁଝାଉଥିଲେ, ତୁ ଆଡ଼ଜଷ୍ଟ କରି ରହିଯା। କାହିଁକିନା ମୁଁ ତାକୁ ସେତିକି ସବୁ କଥା ଖୋଲିକି କହୁନଥିଲି। ଯେତେବେଳେ ମୋ ଦିଦି ଘରିକାଙ୍କୁ ମୁଁ ସବୁ କଥା କହିଲି, ମୋ ସାଥିରେ କ'ଣ କ'ଣ ଘଟୁଛି, ମୁଁ କେତେ ପ୍ରକାର ଟର୍ଚର ହେଉଛି, ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି ମୁଁ କେତେ ପ୍ରକାରର ଟର୍ଚର ହେଉଛି, ମୋ ଦିଦିମାନେ ବାପାଙ୍କୁ ସେୟାର କଲେ, ବାପା, ବର୍ଷା ସାଥିରେ ଏଇଆ ଏଇଆ ପ୍ରୋବ୍ଲେମ୍ ହେଉଛି, ବର୍ଷା ଏଇ ଲେବୁଲ୍ର ମାଡ଼ ଖାଉଛି, ବର୍ଷା ସାଥିରେ ଫିଜିକାଲି ଏଇ ଟାଇପ୍ର ଟର୍ଚର କରାହେଉଛି, ବର୍ଷାର ବହୁତ ପ୍ରକାରର ଟର୍ଚର ହେଇସାରିଲାଣି। ମୋ ବାପା ଯେତେବେଳେ ଶୁଣିଲେ, ମୋ ବାପା କହିଲେ, ରାତି 11ଟା ହେଇଥିଲା, ମୋତେ ଫୋନ୍ କଲେ। ମୋ ବାପା କହିଲେ, ମା, ମୋତେ ବଞ୍ଚିଲା ଝିଅ ଦରକାର, ମୋତେ ମୋ ମଲା ଝିଅ ଦରକାର ନାହିଁ। ମୋ ଝିଅକୁ ମୁଁ ଯେମିତି ହସ ଖୁସିରେ ବିଦା କରିଥିଲି, ମୋ ଝିଅ ଯେତିକି ଟର୍ଚର ହେଇଯାଇଛି ହେଇଯାଇଛି, କିନ୍ତୁ ମୋତେ ମୋ ବଞ୍ଚିଥିବା ଝିଅ ଦରକାର। ତୋ ପାଇଁ ଯାହା ଦରକାର, ମୁଁ ଅଛି, ମୁଁ ବଞ୍ଚିଛି, ମୁଁ ତୋ ପାଇଁ ସବୁ କରିଦେବି। ତୁ ଆସିଯା, ତୁ ଆସିଯା, ତାପରେ ମୁଁ ସମାଧାନ କରିବି। ମାନେ ଏଇଟା ମୁଁ କହୁଛି, ମିନିମମ୍ ଗୋଟେ ବର୍ଷ ମୁଁ ଟର୍ଚର ହେଇସାରିବା ପରେ, ମୋ ବାପା ମା ବୁଝେଇ ସାରିବା ପରେ, ଆମେ ବହୁତ ସାରା ବଡ଼ ବଡ଼ ଲୋକ ବସିକି ବୁଝେଇଛନ୍ତି ଦୁଇ ଜଣଙ୍କୁ, ମୋତେ, ତାଙ୍କୁ, ମାନେ ମୋଷ୍ଟଲି ତାଙ୍କୁ ହିଁ ବୁଝାଯାଏ, କାହିଁକିନା ଭୁଲ ତ ସିଏ ହିଁ କରୁଥିଲେ ଏଇସବୁ ଲଫଡ଼ାବାଜି। ତ ତାଙ୍କୁ ସମସ୍ତେ, ବହୁତ ସାରା ବଡ଼ ବଡ଼ ପୋଲିସ ଅଫିସର ବି ବୁଝେଇଛନ୍ତି, କାଉନସିଲିଂ ହେଇଛି, ତାପରେ ବି ସେ ବୁଝିବା ପାଇଁ ରାଜି ନଥିଲେ। ବହୁତ ବଡ଼ ବଡ଼ ପୋଲିସ ଆସିକି ବୁଝେଇଛନ୍ତି, ବହୁତ ବଡ଼ ବଡ଼ ଲିଗାଲ ଆଡ଼ଭାଇଜର ସେମାନେ ବି ଆସିକି ବୁଝେଇଛନ୍ତି, ବଟ୍ ଇଏ ବୁଝିବାକୁ ନାରାଜ ଥିଲେ। ତାପରେ ଯେତେବେଳେ ମୁଁ ବହୁତ ଟର୍ଚର ହେଇଯାଇଥିଲି, ବହୁତ ଟର୍ଚର ମାନେ ସେମିତି ନାହିଁ ଯେ ଖାଲି ମୁଁ ମେଣ୍ଟାଲି ଟର୍ଚର କରୁଥିବି। ଗୋଟେ ଷ୍ଟ୍ରଙ୍ଗ ଝିଅ ବି ଟର୍ଚର ହେଇପାରେ। ତ ସେ ଟର୍ଚରଟା ମୁଁ ହେଇଥିଲି ବହୁତ ପ୍ରକାରର। ମୁଁ ମରିଥିଲି ଦେଢ଼ ବର୍ଷ ହେଇସାରନ୍ତାଣି। ମୁଁ ଆଜି ଯଦି କଥା କହୁଛି ଏଠି ବସିକି, because of ମୋ ଫ୍ୟାମିଲି ଆଉ କିଛିଟା ମୋର ଫ୍ରେଣ୍ଡସ୍ ମାନଙ୍କ ପାଇଁ, ଯେଉଁମାନେ ମୋତେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ କରିଥିଲେ। କାହିଁକିନା ମୁଁ ଯଦି ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ହେଇପାରିନଥାନ୍ତି, ସେ ଟାଇମ୍ରେ ମୁଁ ଯେତିକି ଥିଲି, ୱିକ୍ ହେଇଯାଇଥିଲି, ମୋ ହୁଏତ ମୋର କେବେଠୁ ରାମ ନାମ ସତ୍ୟ ହେଇସାରନ୍ତାଣି। ବର୍ତ୍ତମାନ ତୁଷାର କେସ୍ରେ ବି ସେମିତି। ଯଦି ସିଏ ତା ଟାଇମ୍ରୁ ତା ଫ୍ୟାମିଲି ତାକୁ ସେଫ୍ ରଖିଦେଇଥାନ୍ତେ, ଆଜି ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିନଥାନ୍ତା। ବହୁତ ସାରା ଲୋକ କ'ଣ କରୁଛନ୍ତି, ଝିଅମାନଙ୍କୁ କହିଦେଉଛନ୍ତି, ଆଡ଼ଜଷ୍ଟ କରି ରହିଯା, ସବୁ ଠିକ୍ ହେଇଯିବ। କିଛିଟା ଜାଗାରେ ଆଡ଼ଜଷ୍ଟ କରି ହୁଏ, ନୋ ଡାଉଟ୍। ଝିଅକୁ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ, ପୁଅକୁ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଖାଲି ଝିଅ ଆଡ଼ଜଷ୍ଟ କରିଦେଲେ ସବୁ ହେଇଯିବ, ନୋ। ତ ଏଠି ମୋ ଫ୍ୟାମିଲି ମାନେ ମୋତେ ବଞ୍ଚେଇଛନ୍ତି। ମୁଁ ବହୁତ ହାପି, ମୁଁ ବହୁତ ଖୁସି ଅଛି। ଠିକ୍ ଅଛି, ମୋ ଲାଇଫ୍ର ଷ୍ଟ୍ରଗଲ୍ ଆଜି ଚାଲିଛି। ମୁଁ ମୋ ଲାଇଫ୍ ପାଇଁ ମୁଁ ଷ୍ଟ୍ରଗଲ୍ କରୁଛି। ମୋର ହକ୍ର ଲଢ଼େଇ ପାଇଁ ମୁଁ ଆଜି ଲଢ଼େଇ କରୁଛି। ଯଦି ମୁଁ ଆଜି ମୋ ମୁହଁ ଖୋଲିକି ମୁଁ ଅଣ୍ଡିରା ଚଣ୍ଡୀ ହେଇପାରୁଛି, କୌଣସି ଅସୁବିଧା ନାହିଁ। ମୁଁ ବଞ୍ଚିଛି, କଥା କହୁଛି। ଯଦି ମୋ ନିଜର, ମୋର ନିଜର କର୍ତ୍ତବ୍ୟ ମୋର ନିଜ ମୁଁ ନିଜେ କରିବିନି, ମୋ ପାଇଁ ଆସି ଗାଁ ଲୋକ କରିବେ? ଯେତେବେଳେ ତମେ ଗୋଟେ ଜାଗାରେ ଟର୍ଚର ହେଉଛ, ନିଜେ ମୁହଁ ଖୋଲ। କ'ଣ ପାଇଁ ଖୋଲିବନି? କିନ୍ତୁ ହଁ, ମରଣ ମୁହଁରୁ ପ୍ରଥମେ ବାହାରିକି ଆସିବାର ଦରକାର। ଯେଉଁ ଜାଗାରେ ତମେ ଜାଣୁଛ ମାନେ ମୋତେ କେଉଁ ମୁହୂର୍ତ୍ତରେ ନା ମୁହୂର୍ତ୍ତରେ ମାରିଦେବେ, ସେ ମରଣ ମୁହଁରୁ ଆସିବା ଦରକାର। ଆଜି ଯେଉଁ ଲୋକଟି ନିଜକୁ ବହୁତ ସାଧୁ ଦେଖେଇ ହେଉଛି, ମୁଁ ସାଧୁ, ସେଇ ଲୋକଟି ଦିନେ ମୋତେ ମାରି ବି ସାରନ୍ତାଣି। ଆଜି ଯେଉଁ ଲୋକଟି ଲୋକଙ୍କ ଆଗରେ ଗୋଟେ ଡୁପ୍ଲିକେଟ୍ ଫେସ୍ ଦେଖେଇ କହୁଛି ମୁଁ ଗୋଟେ ଭଦ୍ର ପୁରୁଷ, ସେଇ ଭଦ୍ର ପୁରୁଷର ଗୋଟେ ଝିଅ ପ୍ରତି 5-6 ମାସ ପରେ ତାକୁ ଆଉ ଆସେନି, ମାନେ ଭଲ ଲାଗେନି। ଯେତିକିଟି ଝିଅ ବି ଯାଉଛନ୍ତି, ସେମାନେ ବି ରିଅଲାଇଜ୍ କରିପାରୁଥିବେ ଧୀରେ ଧୀରେ, 5-6 ମନ୍ଥ ପରେ ସେମାନଙ୍କର ଉପରେ ସେତିକି ସେ ପିଲାର ଇଣ୍ଟରେଷ୍ଟ ଆସେନି। ମୋ ପ୍ରତି ସେତିକି ଇଣ୍ଟରେଷ୍ଟ ଆସିଥିଲା, because ତାଙ୍କୁ ମୋ ଠାରୁ ସବୁ କିଛି ନେବାର ଥିଲା, ଜାଗା, ବାଡ଼ି, ପଇସା, ଘର ଦ୍ୱାର, ଗାଡ଼ି ସବୁ ନେବାର ଥିଲା। ନା ନେବାର ଥିଲା, କାମ କରିବାର ଥିଲା, କାହିଁକିନା ମୁଁ ସବୁ କରିଦେଉଥିଲି। ମୁଁ ଗୋଟେ ଝିଅ, ତା ପାଇଁ ସବୁ କିଛି କରିଦେଉଥିଲି। ଆଉ ବହୁତ ସାରା ଲୋକମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେତେବେଳେ ଜାଣୁଛନ୍ତି ସତରେ କିଛି ପ୍ରୋବ୍ଲେମ୍ ହେଉଛି, ପ୍ଲିଜ୍ ପ୍ରଥମେ ଲୋକଟିକୁ ବଞ୍ଚାନ୍ତୁ। ହଁ, ନୋ ଡାଉଟ୍, ପୁଅମାନଙ୍କ ସାଥିରେ ବି ବହୁତ ସାରା ଅନ୍ୟାୟ ହେଉଛି। ସେ ପୁଅମାନଙ୍କୁ ବି କହିବି, ନିଜେ ଆଗ ବଞ୍ଚି ଯାଆନ୍ତୁ। ଆଉ ଗୋଟେ କଥା, ମେନ୍ କଥା, ଗୋଟେ ଝିଅକୁ ସେତିକି ପାଠ ପଢ଼ାଅ, ସେତିକି ଏଜୁକେଟେଡ଼ କରାଅ, ତା ମାଇଣ୍ଡରେ ସେତିକି ଷ୍ଟ୍ରଙ୍ଗ ରଖ, ସେ ଏକା ବି ବଞ୍ଚିବା ଶିଖିବା ନିହାତି ଦରକାର। ତାକୁ ସେତିକି ଲେବୁଲର ଶିକ୍ଷାଗତ ଯୋଗ୍ୟତା ଦିଅ, ଯେମିତିକି ସେ ନିଜେ ନିଜର ଭରଣ ପୋଷଣ କରିପାରିବ। ବର୍ତ୍ତମାନ ଦୁନିଆରେ ଇନକମ୍ କରିବା ବହୁତ ଇଜି ହେଇଗଲାଣି because of social media. ଆପଣମାନେ ସୋସିଆଲ ମିଡ଼ିଆରେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନିଜର ଟ୍ୟାଲେଣ୍ଟକୁ ଶୋ କରାଇ ପାରିବେ, ନିଜେ ବ୍ଲଗ୍ ବନେଇ ପାରିବେ, ନିଜେ କୁକିଂ ବନେଇ ପାରିବେ, ନିଜର କିଛି କ୍ରାଫ୍ଟ ଆଇଡ଼ିଆ ଅଛି ବନେଇ ପାରିବେ, ନିଜେ କିଛି ମୋଟିଭେସନାଲ୍ କଥା କହୁଛନ୍ତି ବନେଇ ପାରିବେ। କୌଣସି ଜିନିଷର ବି ନିଜେ କିଛି ୟୁନିକ୍ ଆଇଡ଼ିଆ ଖର୍ଚ୍ଚ କରିକି ନିଜର ଇନକମ୍ କରିପାରିବେ। ନାହିଁ, ପାଠ ପଢ଼ୁଛନ୍ତି, ବହୁତ ଭଲ, ଭଲ ଭଲ ଜାଗାରେ ଜବ୍ ବି ଆସୁଛି। ୱାର୍କ ଇଣ୍ଡିଆ ଗୋଟେ ଆପ୍ଲିକେସନ୍ ଅଛି, ଯେଉଁ ଆପ୍ଲିକେସନ୍ରେ ଆପଣ ଆପଣ ନିଜର ଜବ୍ ପାଇଁ ଆପ୍ଲାଏ କରିପାରିବେ। ବହୁତ ସାରା ଜାଗାରେ ବହୁତ ଭେରାଇଟିଜ୍ର ଜବ୍ ଆସୁଛି। ସେମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା କଥା, ନିଜେ ଇନକମ୍ କରିବା କଥା। ସେମାନେ ଇନକମ୍ କରନ୍ତୁ, ନିଜେ ବଞ୍ଚିବା ଶିଖନ୍ତୁ। ଆଉ ଯଦି ମୁଁ ଆଜି ବଞ୍ଚିଛି, ସିରିୟସଲି ସମସ୍ତଙ୍କୁ thank you କହିବି। ବହୁତ ସାରା ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ମୋତେ ପଜିଟିଭ୍ ପଜିଟିଭ୍ ମେସେଜ୍ କରିଛନ୍ତି, ପଜିଟିଭ୍ ପଜିଟିଭ୍ କଥା କହିଛନ୍ତି, ଏଇଟା କର, ମାଇଣ୍ଡ ଠିକ୍ ରହିବ, ସେଇଟା କର, ମାଇଣ୍ଡ ଠିକ୍ ରହିବ। ମୁଁ ସେସବୁ କରିଛି ଆଉ ମୁଁ ଖୁସିରେ ଅଛି। ଏଇଟା ଗଲା ଗୋଟେ ଝିଅର ବଞ୍ଚିବା ପାଇଁ କଥା। ଏଠି ମୁଁ ଝିଅ ପୁଅ ଭିତରେ ପାର୍ଥକ୍ୟ ଦେଖାଉନି। ନୋ ଡାଉଟ୍, ସବୁ ଝିଅ ଠିକ୍ ନଥାନ୍ତି। ବହୁତ ସାରା ଝିଅ ମୋ ଲାଇନ୍ରେ ମୁଁ ଦେଖିଛି, ଯେଉଁ ଝିଅମାନେ ମୋର ହିଁ ଗୋଡ଼ ଟାଣିଛନ୍ତି। ସେ ବଦମାସ ଝିଅ ବି ବହୁତ ଅଛନ୍ତି, ଯେଉଁମାନେ ଅନ୍ୟର ଖୁସି ଦେଖିପାରନ୍ତିନି। ବହୁତ ସାରା ପୁଅ ଅଛନ୍ତି, ଯେଉଁମାନେ ସତରେ ଟର୍ଚର ହୁଅନ୍ତି। ବହୁତ ସାରା ଝିଅ ଅଛନ୍ତି, ଯେଉଁମାନେ ସତରେ ଟର୍ଚର ହୁଅନ୍ତି। ଯେଉଁ ବହୁତ ସାରା ପୁଅ ଅଛନ୍ତି, ଯେଉଁମାନେ ସତରେ ଟର୍ଚର କରନ୍ତି। ଆଉ ବହୁତ ସାରା ଝିଅ ଅଛନ୍ତି, ସେମାନେ ସତରେ ତାଙ୍କ ଫ୍ୟାମିଲିକୁ ସେତିକି ଟର୍ଚର କରିକି ରଖିଛନ୍ତି। ବଟ୍ ମୋ ସାଥିରେ ଯେଉଁ ପ୍ରୋବ୍ଲେମଟା ହେଇଛି, ମୁଁ ସେଇଟା ସେୟାର କରୁଛି। ଆଜିର ଘଟଣା ମୁଁ କହିଦେଉଛି। ଆଜି ଯେତେବେଳେ ମୁଁ ମେଡ଼ିକାଲ ଯାଉଥିଲି ମୋ ଦିଦିକୁ ନେଇକି, ମୁଁ ଦେଖିଲି ୟାଙ୍କର ସାନ ଭାଇ ଗୋଟେ ଝିଅକୁ ଧରିକି ଆସୁଛି। ମୁଁ ପତା ଲଗେଇଲି, ମୋ ଏରିଆ। ଏବେ ମୁଁ ଜାଣିବାକୁ ପାଇଲି, ସାନ ଭାଇ କ'ଣ କରୁଛି? ଝିଅ ଧରିକି ଆସୁଛି। ବଡ଼ ଭାଇ ମଧ୍ୟ ଝିଅ ଧରିକି ଆସୁଛି। ସାନ ଭାଇ ତାର ଗର୍ଲଫ୍ରେଣ୍ଡକୁ ଏବେ ବି ଷ୍ଟିଲ୍ ଅଛି, ସକାଳେ ଆଣିଲେ ସନ୍ଧ୍ୟାବେଳେ ବିଦା କରୁଛି। ବଡ଼ ଭାଇ ବି ଝିଅ ଧରିକି ଆସୁଛି। ତ ଏମାନଙ୍କର ଗୋଟେ ହେଇଯାଇଛି, ମାନେ ସେମାନେ ଆଠଡ଼ା ଶାଳ ବନେଇ ସାରିଲଣି। ମାନେ ସେ ଜାଗା ତାଙ୍କ ପାଇଁ ଗୋଟେ ଶସ୍ତା ହୋଟେଲ ହେଇଗଲାଣି, ଶସ୍ତା ସୋୟୋ, ଯେଉଁଠିକି ଝିଅ ଧରିକି ଆସିବା ତାଙ୍କ ସେମାନଙ୍କ ପାଇଁ। ମୁଁ ମାନେ କେଉଁ ଟାଇମ୍ରେ ମୁଁ କେମିତି ତାଙ୍କୁ ସେ ଘର ବନେଇକି ଦେଇଥିଲି, ସେଟା କେଉଁ ଗ୍ରହ ନକ୍ଷତ୍ର ଦେଖିକି ମୁଁ ବନେଇକି ଦେଇଥିଲି, ସେ ଘର ବର୍ତ୍ତମାନ ଶସ୍ତା ସୋୟୋ। ବାହାରେ ଲେଖିଦିଅ, ବାହାରେ ଲେଖିଦିଅ ₹499 per hour। ବଢ଼ିଆ ବିଜନେସ୍ ହେବ। ସେ ଜାଗାରେ ଗୋଟିଏ ପିଲା ଭଲ ଅଛି, ବହୁତ ଭଲ ପିଲାଟି। ଗୋଟେ ଏଡ଼ିଟରଟେ ଅଛି, ଯିଏକି ବହୁତ ଭଲ ପିଲା। ତାର କୌଣସି ଜିନିଷରେ ଲେନଦେନ ନଥାଏ। ଆଉ ମୁଁ ତା ନାଁ ବି ନେବା ପାଇଁ ଚାହିଁବି। ତା ନାଁ ଦୀପକ। ସେ ତା କାମରେ ମତଲବ ରଖେ। ବହୁତ ଭଲ ପିଲାଟି, ଠାକୁର ଭକ୍ତି ପିଲାଟି। ତାର କୌଣସି ଜିନିଷରେ ଲେନଦେନ ନଥାଏ। ସେ ତା କାମ ଉପରେ ଫୋକସ୍ କରେ, କାମ କରେ, ଆସେ। ବାକି ସେଠି ଥିବା ପ୍ରତ୍ୟେକଟି ପିଲାଙ୍କର ଝିଅଙ୍କର ଅସଂଖ୍ୟ ଲଫଡ଼ା। ଡ୍ରାଇଭର ଠାରୁ ଆରମ୍ଭ କରିକି ପ୍ରଡକ୍ସନ୍ ପର୍ଯ୍ୟନ୍ତ ଅସଂଖ୍ୟ ଲଫଡ଼ା। ସେଇ ଜାଗାକୁ ରାତିରେ ଧରିକି ଆସିବେ, କାହିଁକିନା ବେଣା ବୁଦା ଅଛି, ସେମାନେ ବୁଝିପାରୁଥିବେ। ଇଏ ନଥିଲା ବେଳେ କ୍ୟାମେରା ଅଫ୍ ହେଇଯିଗଲା, ଝିଅ ଆସିଲେ, ଗଲେ। ଆଉ ସେ ଯେଉଁ ଜାଗାରେ ଘର ହେଇଛି, ସେ ଜାଗାରେ କେହି ନାହାନ୍ତି। ଆଗ, ପଛ, ସାମ୍ନା, ସାଇଡ଼୍ କେହି ନାହାନ୍ତି, ଦେଖିବା ପାଇଁ କେହି ନାହାନ୍ତି। ଯେଉଁଥିପାଇଁ ସେମାନେ ଶସ୍ତା ସୋୟୋ ବନେଇ ଦେଇଛନ୍ତି, ଶସ୍ତା ସୋୟୋ ହୋଟେଲ। ସାନ ଭାଇ ବି ଧରିକି ଝିଅ ଆସୁଛି। ସାନ ଭାଇର ଗୋଟେ ଗର୍ଲଫ୍ରେଣ୍ଡ ଥିଲା, ସେ ଗର୍ଲଫ୍ରେଣ୍ଡ ସାଥିରେ ବ୍ରେକଅପ୍ କରିଦେଲା। ଠିକ୍ ଅଛି, ବ୍ରେକଅପ୍ ହେଇଗଲା, କ'ଣ ପାଇଁ ହେଲା ତାକୁ ଛାଡ଼, ଆଉ ଗୋଟେ କେବେ କହିବି। ଏଇସବୁ ଏମାନଙ୍କର ସବୁ ଏଇ ସବୁ ପ୍ରକୃତି। ଏବେ ସେ ଆଉ ଗୋଟେ ଝିଅ ଧରିକି ଆସୁଛି। ଆଉ ଗୋଟେ ନାହିଁ, ଏମାନେ ଶଳା ଅସଂଖ୍ୟ ଝିଅ ଧରିକି ଆସୁଛନ୍ତି। ଏମାନଙ୍କର କିଛି ମାନେ ନାହିଁ, ସବୁ 6 ମାସିକିଆ ଝିଅ। ଇଏ ମଧ୍ୟ ଝିଅ ଧରିକି ଆସୁଛନ୍ତି। ଡିଡି ବନିଆ ହେଇଗଲା ପଇସା ଦିଆ ହେବା ପାଇଁ। ଷ୍ଟିଲ୍ ଷ୍ଟିଲ୍ ପହଞ୍ଚିନି କି ପହଞ୍ଚିବନି। କାହିଁକି ନା ଗୋଟେ ଲୋକର ଯଦି ଦେବାର ଇଚ୍ଛା ଥାଏ, ସେ କଳେ ବଳେ କୌଶଳେ ପଇସା ଦିଏ। ଏମାନେ ବାକି ରଖିବା ଶିଖିଛନ୍ତି, ଯେଉଁଥିପାଇଁ କଣ୍ଟେଣ୍ଟ ମାଇଣ୍ଡକୁ ଆସିପାରୁଛି। ଏମାନେ ଲୋକଙ୍କ ଠାରୁ ବାକି ଖାଇବା ଶିଖିଛନ୍ତି, ସେଥିପାଇଁ ଏଇଭଳିଆ କଣ୍ଟେଣ୍ଟ ଆସେ। ଏମାନେ ଲୋକଙ୍କ ଠାରୁ ଲୁଟିବା ଶିଖିଛନ୍ତି, ଯେଉଁଥିପାଇଁ ମାଇଣ୍ଡରେ ସେଇଭଳିଆ କଣ୍ଟେଣ୍ଟ ଆସେ। ଯିଏ ଯେମିତି କରେ, ସେମାନଙ୍କ ମାଇଣ୍ଡରେ ସେମିତି କଣ୍ଟେଣ୍ଟ ମଧ୍ୟ ଆସିଯାଏ। ଆପଣ ଭାବୁଥିବେ, ନାଇଁ, ସିଏ କାହାଠୁ ପଇସା ଧାର ନେଇଯାଇଛି ତାପରେ। ନା, ଏମାନେ ନିଜେ ପଇସା ଧାର ନେଇଛନ୍ତି, କାହା ପଇସା ଦେଇପାରୁନାହାନ୍ତି, ଯେଉଁଥିପାଇଁ ମାଇଣ୍ଡରେ କଣ୍ଟେଣ୍ଟ ଆସେ। ଲୋକ ଯେତେବେଳେ ବାର ବାର ମାଗେ, ସେ ସେଇଟାକୁ ଏମିତି ବୁଲେଇ ଦିଅନ୍ତି, ଲୋକଙ୍କୁ ଫିଲ୍ ହେବ ଏମାନେ ବୋଧେ ପଇସା ଦେଇଛନ୍ତି, ମାଗୁଛନ୍ତି, ପଇସା ମିଳୁନି। ପଇସାଟା ମୁଁ ଦେଇଛି, ଯେଉଁଟାକି ମୋତେ ମିଳୁନି। ମୁଁ ଯେତେବେଳେ ବାର ବାର ମାଗେ, ତାଙ୍କ ମାଇଣ୍ଡକୁ କଣ୍ଟେଣ୍ଟ ଆସେ, ବାକି ମାଗିଦେବା। ତ ପଇସା 27 ଲାକ୍ସ ମୋ ବାପାଙ୍କର ନଥିଲା, 30 ଲାକ୍ସ ପ୍ଲସ୍ ଥିଲା। ବଟ୍ ସେଇଟା ଆମେ କଥାବାର୍ତ୍ତା ହେଇକି 27 ଲାକ୍ସ ଛିଡ଼େଇଥିଲୁ। ଠିକ୍ ଅଛି, 27 ଲାକ୍ସ ଦେବ ବୋଲି। ଆଜି ପର୍ଯ୍ୟନ୍ତ ହେଲାଣି, କୌଣସି ପଇସା ମୋତେ ମିଳିନାହିଁ। ଗୋଟେ ଦେଢ଼ ବର୍ଷ ଆଗରୁ ଫାଇନାଲ୍ ହେଇଥିଲା ଗୋଟେ 10 ଲକ୍ଷ। ସେଇଟା ବାପାଙ୍କ ସାଇଡ଼ରୁ ଦିଆହେଇଥିଲା। କିନ୍ତୁ ତାପରେ କହିଲେ, ନା, ଏଇଟା ବାପାଙ୍କ ସାଇଡ଼ରୁ କାଟିବୁନି, ତୋ ସାଇଡ଼ରୁ କାଟିଦେବୁ। ମୁଁ କହିଲି, ଓକେ, ଠିକ୍ ଅଛି, ମୋ ସାଇଡ଼ରୁ ମୁଁ କାଟିଦେବି। ଗାଡ଼ି, ଘର ପ୍ରତିଷ୍ଠା, ସାଇକେଲ ଏବେ ଗୋଟେ ଯେଉଁ ଚଲାଉଛନ୍ତି ସେଇଟା, ସେ ଘରେ ଥିବା ଫ୍ରିଜ୍, ସେ ଘରେ ଥିବା ଅସଂଖ୍ୟ ସାମାନ, ସେ ଘରେ ଥିବା ବହୁତ ସାରା କବର୍ଡ଼, ସେ ବାହାଘରର ସବୁ ଭୋଜି, ପୁଅ ଘର ପଟୁ ଯେଉଁ ଭୋଜି ଦିଆଯାଏ ସେ ଭୋଜି, ପୁଅ ଜୋତା ଠାରୁ ଆରମ୍ଭ କରିକି ପିନ୍ଧିଥିବା ବିନ୍ଦି ଯେଉଁ କ'ଣ ସିନ୍ଦୁର ପର୍ଯ୍ୟନ୍ତ, ପ୍ରତ୍ୟେକଟି ଜିନିଷ ମୋ ଘରୁ ଯାଇଥିଲା, ମୋ ଘରୁ ହେଇଥିଲା। ଏସବୁ ଏତେ ସବୁ ଫାଇଦା ପାଇଲା ପରେ ବି ଏମାନଙ୍କୁ ଲାଜ ସରମ ନାହିଁ। ନାଇଁ, ଗୋଟେ ଲୋକଟାର ପଇସା ଆମେ ଏକରେ ତ ଝିଅକୁ ନାମ ଦେଲେ ଦେଲେ, ଝିଅକୁ ମିଛ କହିକି ଲୁଟିକି ନେଲେ ନେଲେ, ଯଦି ଝିଅଟି ତା ହକ୍ର ପଇସା ମାଗୁଛି, ଆମେ ତାକୁ ବି ଦେବାନି। ବର୍ତ୍ତମାନ ସେ ଯେଉଁ ଯେଉଁ ଝିଅମାନଙ୍କ ସାଥିରେ ମିଶୁଛନ୍ତି, ସେ ଝିଅ ତାକୁ ତାଙ୍କୁ ଏଇଟା ଶିଖେଇଛନ୍ତି, ଭାଇ, ତମେ ପଇସା ଦିଅନି, ବର୍ଷା କିଛି କରିପାରିବନି, ବର୍ଷା କିଛି କରିପାରିବନି। ତମେ ତା ପଇସା ପତ୍ର କିଛି ରିଟର୍ନ କରିବା ଦରକାର ନାହିଁ। ସିଏ ଏମିତି ଭୁକି ଭୁକି ରହିବ, ପଇସା ଦିଅନି। ସିଏ ଏମିତି କେତେ ଦିନ ମାଗୁଛି ମାଗୁ। ସେ ଜାଣିପାରୁନାହାନ୍ତି, ନିଜର ଗୋଟେ ଇମେଜ୍ ଆଉ ଇଜ୍ଜତ ମହତ ଗୋଟେ ଜିନିଷ ଥାଏ, ସେ ଇଜ୍ଜତ ପଳେଇଲାଣି। ନାଇଁ, ଗୋଟେ ଲୋକଟାର ଆମେ ପଇସା ଫେରେଇ ଦଉ। ନା ନା, ଫେରିଆ ହେବ ନାହିଁ, ପଇସା ଆମେ ଫେରେଇବୁନି। ଆଉ ସେଇ ଯେଉଁ ଝିଅ ଶିଖଉଛନ୍ତି, PWT colony ବାଲି, ସେଇ ଝିଅ ସାଥିରେ ହାଇଦ୍ରାବାଦ, ବାଙ୍ଗଲୋର ସେ ଝିଅ ପୁଣି ଆସିକି ରହୁଛି। ସନ୍ଧ୍ୟାବେଳିଆ ତାର ଅଛି ଗୋଟେ ବୟଫ୍ରେଣ୍ଡ, ସେ ବୟଫ୍ରେଣ୍ଡ ପାଖେ ଦିନ ଯାକ, ସନ୍ଧ୍ୟାବେଳେ ଆ ପାଖରେ। କେମିତି ଏତେ ଟଙ୍କା ତମେ ମ୍ୟାନେଜ୍ କରୁଛ? ମୁଁ କହୁଥିଲି ନା ଟିକେ ପୂର୍ବରୁ, ବହୁତ ସାରା ଝିଅ ବି ଅଛନ୍ତି ଖରାପ। ଠିକ୍ ଏମିତିକା ଝିଅ ସେ ଯେଉଁ ଝିଅଟା, କ'ଣ ତା ନାଁଟା ଥିଲା ଆମର, ତ୍ରିଷା। ସିଏ ଗୋଟେ ଝିଅ, ହଜାରେ ଖାଲି ମ୍ୟାରେଡ୍ ଟୋକାଙ୍କୁ ଦେଖି ପଟେଇବ ଯେ ମୁଁ କେମିତି ପଟେଇବି। ମ୍ୟାରେଡ୍ ଲୋକଙ୍କୁ ପଟେଇ ଦେଲେ କ'ଣ ହେବ? ସିଏ ମ୍ୟାରେଜ୍ କରିବା ପାଇଁ ଫୋର୍ସ କରିପାରିବେନି, ଆଉ ମୁଁ ତାଙ୍କର କିଛି ଫଟୋସ୍ ଉଠେଇକି ରଖିଦେବି, ତାପରେ ବ୍ଲାକମେଲିଂ କରିବି। ତ ଏଇଭଳି ଝିଅ, ମୁଁ ଚାହୁଁଛି, ପ୍ଲିଜ୍ ଏ ଲୋକଟା ଠାରୁ ପଇସା ସବୁ ନେଇଯାଅ। ଏମିତି ଲୁଟ, ଏମିତି ଲୁଟ, ଲୁଟି ଲୁଟି ଭିଗାରି କରିଦିଅ। ମୁଁ ତ ଚାହୁଁଛି ଲୁଟ ବୋଲି। ଆଟଲିଷ୍ଟ ସେ ଏବେ ଜାଣିପାରିବେନି, କାହିଁକିନା ଏବେ ସେ ଯେଉଁ ଭାବୁଛନ୍ତି ମୋର ଗୋଟେ ଏଜ୍ ଅଛି, ଏଇ ଏଜ୍ରେ ମୁଁ ଏନ୍ଜୟ କରୁଛି। ଏନ୍ଜୟ କର। କେତେ ଦିନ ତୁମେ ଏନ୍ଜୟ କରୁଛ? ତୁମ ପାଖେ କେତେ ବୟସ ଅଛି, ତୁମର କେତେ ଏନର୍ଜି ଅଛି, ତୁମେ ଏନ୍ଜୟ କର, ନୋ ପ୍ରୋବ୍ଲେମ୍। ଆଉ ଗୋଟେ କଥା, ଦିନେ ନା ଦିନେ ତୁମେ ତୁମଠୁ ସାଇଡ଼୍ ହେବ, ସେପାରେଟ୍ ହେବ, ପଇସା ତ ଫେରେଇବ। ସେତେବେଳେ କ'ଣ କରିବ? ସେତେବେଳେ କ'ଣ କରିବ? ଆଡ଼ଭୋକେଟ୍ ମାନେ ପଇସା ନେବା ପାଇଁ ଶିଖେଇ ଦେବେ। ତୁମର ଯିଏ ଯିଏ ବି ଆଡ଼ଭୋକେଟ୍ ଧରିଥିବ, କିଛି ହେବନି, ମୁଁ ହ୍ୟାଣ୍ଡେଲ୍ କରିଦେବି। କାହିଁକିନା ସେମାନଙ୍କ ପାଇଁ କେସ୍ଟା ଯେତେ ଲମ୍ବିବ, ଯେତେ ଟାଇମ୍ ନେବ, ସେମାନେ ସେତେ ପଇସା ନେବେ। କେସ୍ଟା ଯେତେ ଦିନ ଗଡ଼ିବ, ସେମାନେ ସେତେ ଇନକମ୍ କରିବେ। ତମେ ଚାହୁଁନ ଗୋଟେ ଜିନିଷକୁ ଭଲରେ ସମାଧାନ କରିବା ପାଇଁ। ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ମୋତେ ତ ମୋ ଫ୍ୟୁଚରରେ ମୁଁ ଜାଣିଛି, ମୋତେ ମୋ କାମ କରିବାର ଅଛି, ମୋର ଏଇ କେସ୍ରେ ଲଢ଼ିବାର ଅଛି, ମୋ ହକ୍ର ଲଢ଼େଇ କରିବାର ଅଛି, ମୁଁ ମୋ ନ୍ୟାୟ ପାଇଁ ଲଢ଼ିବି। ଆଉ ଲୋକ କହିଦେଉଛନ୍ତି, ତୁମେ ସାଇଲେଣ୍ଟ ବସ, ସାଇଲେଣ୍ଟ ବସିଲେ ସବୁ ଠିକ୍ ହେଇଯିବ। ନା ଭାଇ, ସାଇଲେଣ୍ଟ ବସିଲେ କେମିତି ଠିକ୍ ହେଇଯିବ? ଯଦି ଗୋଟେ ମ୍ୟାଟରଟାକୁ କ୍ଲୋଜ୍ ନ କରିବ, କେମିତି ଠିକ୍ ହେଇଯିବ? ଯେତେବେଳେ ଅର୍ଜୁନ ବି ନିଜର ବନ୍ଧୁ, ନିଜର ଭାଇମାନଙ୍କ ସାଥିରେ ଯୁଦ୍ଧ କରିଥିଲେ, ସେ କହିଥିଲେ ଯେ ମାନେ କୃଷ୍ଣଙ୍କୁ ଯେ ମୋ ସାମ୍ନାରେ ମୋର ଯିଏ ଠିଆ ହେଇଛନ୍ତି, ସେ ମୋ ନିଜ ଭାଇ, ମୋ ନିଜ ବନ୍ଧୁ, ମୋ ନିଜ ଗୁରୁଜୀ, ମୁଁ କେମିତି ତାଙ୍କ ସାଥିରେ ଯୁଦ୍ଧ କରିପାରିବି? ବାସୁଦେବ, ମୁଁ ଏଠି ଯୁଦ୍ଧ କରିପାରିବିନି। କୃଷ୍ଣ ସେତେବେଳେ ଅର୍ଜୁନଙ୍କୁ କହିଥିଲେ, ଧର୍ମ ପାଇଁ ତୁମକୁ ଲଢ଼େଇ କରିବା ପାଇଁ ପଡ଼ିବ। ଯେତେବେଳେ ଗୋଟେ ଅନ୍ୟାୟ ଚାଲିଥିଲା, ଯେତେବେଳେ ପାଞ୍ଚାଳିର ବସ୍ତ୍ରହରଣ କରୁଥିଲେ, ସେତେବେଳେ ସେଠି ବହୁତ ସାରା ଗୁରୁଜନ ମାନେ ସେ ଜାଗାରେ ଥିଲେ, କିନ୍ତୁ କେହି ଅନ୍ୟାୟକୁ ମାନେ ବିରୋଧ କଲେନି, ଚୁପ୍ ରହିଥିଲେ। ଆଉ ଆଜିକା ଡେଟ୍ରେ ଅନ୍ୟାୟ କରୁଥିବା ଲୋକକୁ ସେମାନେ ସପୋର୍ଟ କରୁଛନ୍ତି। ମୋ ଏ ୱାର୍ଡ଼ଟା ମୁଁ ସେ ମାନେ ସାଂସ୍କୃତିକ ୱାର୍ଡ଼ ଦେଇପାରିବିନି, ବୁଝିପାରୁଥିବେ ତ। ଯେତେବେଳେ ଗୋଟେ ଲୋକଟା ଭୁଲର ସେମାନେ ସପୋର୍ଟ କରୁଛନ୍ତି ନା, ସେମାନେ ଦଣ୍ଡ ପାଇବା ନିହାତି ଦରକାର। ଯେଉଁମାନେ ଭୁଲକୁ ବି ସପୋର୍ଟ କରନ୍ତି, ଭୁଲକୁ ବି ଦେଖନ୍ତି, ସେମାନେ ବି ଦଣ୍ଡ ପାଆନ୍ତି। ତାପରେ ଯୁଦ୍ଧ ହେଇଥିଲା ଆଉ ଧର୍ମର ଜୟ ହେଇଥିଲା। ଯେତେବେଳେ ସେ ଭଗବାନ ହେଇକି ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି, ଧର୍ମ ପାଇଁ ଲଢ଼େଇ କରୁଛନ୍ତି, ନିଜର ସମ୍ମାନ ପାଇଁ ଲଢ଼େଇ କରୁଛନ୍ତି, ନିଜର ଯେଉଁ ମର୍ଯ୍ୟାଦା ପାଇଁ ଲଢ଼େଇ କରୁଛନ୍ତି, ମୁଁ ମୋ ହାତ ଗୋଡ଼ ସବୁ ଅଛି ଭାଇ, ମୁଁ କ'ଣ ପାଇଁ ମୋର ମୋର ଲାଇଫ୍ରେ ହେଇଥିବା ପ୍ରୋବ୍ଲେମ୍ ପାଇଁ ମୁଁ ଫାଇଟ୍ କରିବିନି? ମୁଁ କ'ଣ ପାଇଁ ମୋର ସଂଘର୍ଷ ମୁଁ କରିବିନି? ମୁଁ କ'ଣ ପାଇଁ କରିବିନି? ଏ ଲଢ଼େଇ ଖାଲି ମୋର ନୁହଁ, ମୋ ଭଳି ବହୁତ ସାରା ଝିଅ ଅଛନ୍ତି, ମୋ ଭଳି ବହୁତ ସାରା ପୁଅ ଅଛନ୍ତି। ସେମାନଙ୍କ ସାଥିରେ ନୋ ଡାଉଟ୍ ଏଇଭଳି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ମୁଁ ଏତିକି କହିବି, ନିଜ କାମ ନିଜ କରିବା ସହିତ ବି ନିଜ ହକ୍ର ଲଢ଼େଇ ନିହାତି ଲଢ଼ିବ। ନିଜର ହକ୍ର ଜିନିଷକୁ ପାଇବା ଶିଖ। ଯଦି ଯେଉଁ ଜିନିଷରେ ତୁମର ହକ୍ ଅଛି, ତୁମେ ଲଢ଼ିବା ଶିଖ। ୟା ପରେ ମୁଁ ଆହୁରି ବହୁତ କିଛି କହିବି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।